ରାଜ୍ୟରେ ହୋଲି ଖେଳ ଉପରେ କଟକଣା ଲଗାଇଲେ ରାଜ୍ୟ ସରକାର। ଚଳିତ ବର୍ଷ କେବଳ ଘର ଭିତରେ ହୋଲି ଖେଳିବା ପାଇଁ ନିର୍ଦ୍ଦେଶ ଦେଲେ ଏସଆରସି। କୋଭିଡ୍ ଦ୍ୱିତୀୟ ଲହର ଭିତରେ ରାଜ୍ୟରେ ହୋଲି ପାଳନକୁ କଟକଣା ଯୁକ୍ତ କରିଛନ୍ତି ରାଜ୍ୟ ସରକାର। ଏନେଇ ଏସଆରସିଙ୍କ ତରଫରୁ ବିଜ୍ଞପ୍ତି ଜାରି କରାଯାଇଛି ଏବଂ ସୂଚନା ଦିଆଯାଇଛି। ଏସଓପି ହିସାବରେ ଦେଶରେ ଏବେ କୋଭିଡ୍ର ଦ୍ୱିତୀୟ ଲହର ଦେଖିବାକୁ ମିଳୁଛି, ତେଣୁ ଏଭଳି ଏକ ପରିସ୍ଥିତିରେ ହୋଲି ପାଳନ କଲେ ଅଧିକ ଲୋକ ଏକାଠି ହେବାର ଆଶଙ୍କା ରହୁଛି। ତେଣୁ ହୋଲିକୁ ଚଳିତ ବର୍ଷ କେବଳ ଘର ଭିତରେ ପାଳନ କରିବାକୁ ରାଜ୍ୟ ସରକାର ଗାଇଡ୍ଲାଇନ୍ ପ୍ରସ୍ତୁତ କରିଛନ୍ତି। ଏଥିସହିତ ଦୋଳ ମେଲଣକୁ ରାଜ୍ୟ ସରକାର ମନା କରିଦେଇଛନ୍ତି। କେବଳ ମନ୍ଦିରରେ ରୀତିନୀତି ସମ୍ପନ୍ନ କରାଯିବ, ଏହା ବ୍ୟତୀତ ସର୍ବସାଧାରଣରେ କୌଣସି ପର୍ବ ପାଳନ ହେବ ନାହିଁ ବୋଲି କୁହାଯାଇଛି। ଚଳିତ ବର୍ଷ 28 ଏବଂ 29 ତାରିଖରେ ରଙ୍ଗର ପର୍ବ ପାଳନ ହେବାକୁ ଥିଲା, କିନ୍ତୁ କୋଭିଡ୍ ଭୟ ଭିତରେ ହୋଲି ପାଳନ ହେଲେ ସଂକ୍ରମଣ ବୃଦ୍ଧିର ଆଶଙ୍କା। ଡାକ୍ତର ବିଶେଷଜ୍ଞମାନେ ଏକଥା କହିଛନ୍ତି। ଏହାପରେ ରାଜ୍ୟ ସରକାର ଗାଇଡ୍ଲାଇନ୍ ଜାରି କରି ହୋଲିକୁ କଟକଣା ଯୁକ୍ତ କରିଛନ୍ତି।